ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା କେମିତି ପୁରୁଣା ବ୍ଲାଉଜର ମାପ ନେଇକି ନୂଆ ବ୍ଲାଉଜ କଟିଂ କରିବା। ଭିଡ଼ିଓ ଲମ୍ବଟା ନେବ। ଏଇଟା ଆମର ଅଛି 12 ଇଞ୍ଚ 6 ସେମି। ଲମ୍ବ ଆମର କେତେ ହେଲା? 12 ଇଞ୍ଚ 6 ସେମି। ତାପରେ ଆମେ କ'ଣ ନେବା? ଛାତି ଲମ୍ବ। ତଳକୁ ଆସିଲା ଛାତି। ହଁ, ଆଉ ଗୋଟେ କଥା, ଯେତେବେଳେ ଲମ୍ବଟା ନେବ, ବ୍ଲାଉଜର ପଛଟା ଯେତିକି ଥିବ ତାର 1 ଇଞ୍ଚ ଅଧିକା ନେବ କପଡ଼ା କାଟିଲା ବେଳେ, ଆଉ ଆଗଟା 1.5 ଇଞ୍ଚ ଅଧିକା ନେବ। ଯେତିକି ଥିବ, ଆମର ଏଇଟା 12 ଇଞ୍ଚ 6 ସେମି ଅଛି, ଆମକୁ 13 ଇଞ୍ଚ 6 ସେମି ନେବାକୁ ପଡ଼ିବ। ତାପରେ ଆଗ ପଟଟା ତାର ଦେଢ଼ ଗୁଣା, 1.5 ଇଞ୍ଚ ଅଧିକା ନେଇଯିବେ। ତାପରେ ଛାତି। ଛାତିର ମାପଟା କେମିତି ନେବେ ଦେଖନ୍ତୁ। ଆମକୁ ଛାତି କତରୁ ହିଁ ଆମେ ଜାଣିବା ବ୍ଲାଉଜଟା କେତେ ସାଇଜ୍। ଏଇଠୁ ଆମର ଏଇଟା କେତିକି ଅଛି ଦେଖ। ଏଇଟା ହେଲା 8। 8 ମାନେ ବ୍ଲାଉଜଟା ଆମର 32 ସାଇଜ୍। ଆମେ ଏଇଠି ଲେଖିଦେବା 32 ସାଇଜ୍, 32, କାହିଁକିନା 8 8 16, 16 16 32। ତାପରେ ଆମର ହେଲା କାନ୍ଧ। କାନ୍ଧ କ'ଣ କରିବେ ନା, କାନ୍ଧଟା ଯେତିକି ଥିବ ଜଷ୍ଟ ଟିକେ ଏମିତି ଭିତରକୁ ଦେଇଦେବେ, ନହେଲେ କାନ୍ଧଟା ବହୁତ ଖସିଯିବ। କାନ୍ଧ ଆମର ହେଲା 9 ଇଞ୍ଚ, 9 ଇଞ୍ଚ, 10 ଇଞ୍ଚ, 9 ହାଫ୍, 9 ହାଫ୍, 10 ଇଞ୍ଚ। 10 ଇଞ୍ଚରେ ଆମେ ଆଉ ଇଞ୍ଚେ ଆଡ଼୍ କରିବା, କାହିଁକିନା ଆଉ 1 ଇଞ୍ଚ ହେଲେ ଆମର ଏପଟୁ ଟିକେ କଟିବ, ଏପଟୁ ଟିକେ ଯିବ ମଝିରେ। ଆମେ ଏଇ 10 ଇଞ୍ଚ ପ୍ଲସ୍ 11 ଇଞ୍ଚ, 11 ଇଞ୍ଚକୁ ଅଧା କରିଦେବା, ମାନେ 5.5। ଆମର କାନ୍ଧ ଏଇଠି ହେବ 5.5 ଇଞ୍ଚ, 5 ଇଞ୍ଚ, 5 ଇଞ୍ଚ ଆଉ ହାଫ୍। ଆମର ହାଫ୍ଟା ଏପଟ ସେପଟ କଟିଯିବ, ଠିକ୍ 10କୁ 10 ରହିବ। ତାପରେ ଆମର ହେଲା କାଖ। କାଖର ମେଜରମେଣ୍ଟିଂଟା କେମିତି ନେବେ ଦେଖନ୍ତୁ। କାଖ ହେଲା ଆମର ଏମିତି ରଖିଦେଇକିନା, ଫିତାଟାକୁ ଏମିତି ରଖିକି 5 ରଖିଲେ ଡଟ୍ ପେନ୍ଟା, ନହେଲେ ଆପଣ ଏମିତି କରିଦେବେ। ଏମିତି କରିଦେଇକି ଡଟ୍ ପେନ୍ ରଖିଦେବେ। ଡଟ୍ ପେନ୍ ରଖିଦେଲେ ଆପଣଙ୍କୁ ସୁବିଧା ହେଇଯିବ। କାଖ ବି ହେଲା ଆମର 5, 5 ମାନେ 5.5 ନେବେ, ଟିକେ କଟିବ। ଆମର କାଖ ହେଲା 5.5। ସବୁଥିରେ ଟିକେ ଟିକେ ଅଧିକା ନେବେ, ଯେତିକି ମାପ ହେବ ତାଠୁ। ଏସବୁରେ ହାଫ୍ ଇଞ୍ଚ, ଆଗ ପଟଟା 1.5 ଇଞ୍ଚ, ପଛ ପଟଟା 1 ଇଞ୍ଚ। ତାପରେ ଆମର ଗଲା ଲମ୍ବ, ଛାତି, କାନ୍ଧ, କାଖ। ଏବେ ଅଣ୍ଟା। କାଖ ପରେ ଆମର ଆସିଲା ଅଣ୍ଟା। ଅଣ୍ଟାର ଲମ୍ବ ସେମିତି ଆମର ନେଇଯିବେ। ଅଣ୍ଟା ହେଲା ଏଇଠି ସେମିତି ହେଲା 7, 7 7 14, ମାନେ 28। ଅଣ୍ଟାଟା ହେଲା ଆମର 28। 28 ହେଲେ ଆମର ଏପଟେ ହେଲା 14। ଅଣ୍ଟା ହେଲା 14, କାହିଁକିନା ଏଇଟା ଦୁଇ ଭାଗ ଆମେ କାଟିଲା ବେଳେ ଏମିତି ଯେହେତୁ କାଟିବା ଚାରି ଭାଗ କରିକି, ଆମକୁ ମାପଟା ହେଲା, ଅଣ୍ଟାଟା ହେଲା ଆମର 14। 14 ହେଲେ ଆମେ 7 ରଖିବା। ତ ଆମେ ଲେଖିବା 14, 7 ରଖିଲେ ଆମର ଯେତିକି ରଖିବାକୁ ଥିବ ଅଧିକା, ଯାହା ହେଲେ ଅଣ୍ଟା ପାଖରେ ଆମକୁ ଟିକେ କପଡ଼ା ଏମିତି ରଖିବାକୁ ପଡ଼ିବ ନା ଲୁଜ୍ କରିବା ପାଇଁ। ତାହେଲେ ଆପଣ 1 ଇଞ୍ଚ 2 ଇଞ୍ଚ ବଢ଼େଇକି ଯାହା ରଖିବେ, କପଡ଼ା ଦେଖିକି ରଖିବେ। ଆଉ ଅଣ୍ଟା ହେଲା ଆମର 28। ତାପରେ ଆଗ ବେକ। ଆଗ ବେକଟା କେମିତି ବାହାର କରିବେ ଦେଖନ୍ତୁ। ଏଇଠୁ ସେମିତି ଏଇଟା ଦେଇଦେବେ, ଡଟ୍ ପେନ୍ ଦେଇଦେଲେ ଜାଣିପାରିଲେ ଏଇଟା ହେଲା 5 ଇଞ୍ଚ। ଆଗ ବେକଟା 5। ସେମିତି ପଛ ବେକ। ପଛ ବେକ ସେମିତି କରିବେ। ଦେଖିଲେ, 7.5। ପଛ ବେକ ହେଲା 7 ହାଫ୍, 7.5। ତାପରେ ଆମର କ'ଣ ଆସିଲା? ହାତର ଲମ୍ବ। ଏଇ କାନ୍ଧ କତରୁ ଆମର ହାତଟା, ହାତର ଲମ୍ବ ନେଇଯିବେ। ମୋର ଏଇ ବ୍ଲାଉଜରେ ହାତର ଲମ୍ବ ଅଛି 5, 5 ପଏଣ୍ଟ 5 ଇଞ୍ଚ 2 ସେମି, 5 ଇଞ୍ଚ 2 ସେମି। ମହୁରି ଅଛି, ମହୁରି ଅଛି 6 ଇଞ୍ଚ। 6 ଇଞ୍ଚ ଗଲା। ଆମର ଯେତିକ ଲେଖିଥିଲେ, ଲମ୍ବା, ଛାତି, କାନ୍ଧ, କାଖ, ଅଣ୍ଟା, ଆଗପଟ, ପଛପଟ, ହାତ, ଆଗପଟ ବେକ, ପଛପଟ ବେକ, ହାତର ଲମ୍ବ, ହାତର ମହୁରି ହେଇଗଲା। ଏବେ ଆମେ ଛାତିର ମେଜରମେଣ୍ଟଟା ଜାଣିବା। ଆମେ ଛାତିର ମେଜରମେଣ୍ଟଟା କେମିତି ଜାଣିବା? ଆମର 32 ସାଇଜ୍ ଆଉ 30 ସାଇଜ୍ ପାଇଁ ଏଇଠୁ ଯେଉଁ ଲମ୍ବଟା ଆମେ ନିଅନ୍ତି, ସେଇଟା ନେବା 11 ହେଲା। ଯେହେତୁ 11ଟା କେମିତି ଜାଣିବେ ଦେଖନ୍ତୁ। ମୁଁ ଜାଣିନି ଏଇଟା କିଏ କେମିତି ବତେଇଥିବ କି ନାହିଁ, କିନ୍ତୁ ମୋତେ ମୁଁ ଯେମିତି ବନାଏ ଆପଣମାନଙ୍କୁ ସେମିତି ଜଣାଉଛି। ଆଉ ଏଇଟା କଲା ପରେ ବି ମୋର କେବେ କଟୋରୀ ଉଠିବାର ପ୍ରୋବ୍ଲେମ୍ ହେଇନି। ଏମିତି ଜଷ୍ଟ ପ୍ରେସ୍ କରିଦେବେ, ଟାଣିଦେବେ, ବାସ୍। ଦେଖନ୍ତୁ, ଏଇଟା ହେଲା 32 ସାଇଜ୍ ବ୍ଲାଉଜ୍ ପାଇଁ 11। ସେମିତି 30 ସାଇଜ୍ ବ୍ଲାଉଜ୍ ପାଇଁ ବି 11। 34 ସାଇଜ୍, 36 ସାଇଜ୍ ପାଇଁ 12 ରଖିପାରିବେ। ତାଠୁ ଅଧିକା ହେଲେ ସେଇ 12, 12 ହାଫ୍।